ଆଇବ କି ଆଟ ବୁଲି? ହଁ ଚାଲ ଚାଲ ରେ, କିଏ ଆସିବ ପରା ହାଟ? କିଏ କିଏ ଭାତ ତ ଆଉ କିଏ ଅଛି? ହାଟ ବୁଲିକି ହେଲା, ହାଟ ବୁଲିକି ଆଉ କିଏ ଆସୁଛି? ହାଟ ପରା ଯିବା ଲୋକମାନଙ୍କୁ ଆଉ କିଏ ଆସୁଛି? ଆଉ କିଏ ଆସୁଛି? ଚଢି ପାରିବ ନାହିଁ ସେମିତି ବୁଲି ସାରିଲ କି ହାଟ? ଆରେ ପଇସା କେତେ କେତେ ଧରୁଛ ଦେଖ? ଚାଲ ମତେ ଆଗରେ ଭୋକ ଲାଗିଲାଣି, କଣ ହେଲେ କିଣିକି ଖାଇବା ପାଇଁ
ଲାଗୁନି। ବେପାର ହଉଛି କି ନା ଚାଲିଛି? ଏ ଆଜି ତ ଫାଷ୍ଟ ଆଉ ଲୋକମାନେ ମେମୋରି ବସିବ ପଚାର ପଚାର କେତେ ଟଙ୍କା କେତେ ଟଙ୍କା ଭାଇନା କୋବି ଆସ ଆସ ଦଶ ଟଙ୍କା କଣ କଣ ଅଛି ଦେଖ ଇଆଡ଼େ ଚପଲ ଯାକ ଅଛି ଗଙ୍ଗା ହଁ ସିଏ ରଖିଛନ୍ତି ବୋଧେ ସେଠି ପଚାରି ହେଲେ ହିନ୍ଦି ଗଲା ଫ୍ରି ନା ପଇସା ଏଠି ଫ୍ରି ନା ପଇସା ପଇସା ଆଜ୍ଞା ମୁଁ ଭାବୁଥିଲି ଫ୍ରିରେ ପରା ବୋଲି ହିନ୍ଦି ବାଲା ବିକୁଛି ବୋଲି ଫ୍ରି ହେଇଥିବ ବୋଲି ଗଙ୍ଗା ଭଲ ଚାଲିବ ଯେ ହାତ ଆଜି ଏଠି ଖାଲି ମସଲା ସାମାନ ଅଛି ପରା ମୋର ମେମାର ଭର୍ତ୍ତି ଆଳୁ ପିଆଜ ଇଆଡ଼େ ଆସ ଇଆଡ଼େ ଯାଇଛନ୍ତି ଗଙ୍ଗା ପୋକଲି ସୁଖା ହେଉଛି କେତେ ଲେଖା ଭାଇନା ଏଇଟା ପୋକଲି ଚାରିଶହ ଟଙ୍କା କିଲୋ ଶହେ ଗ୍ରାମ ଚାଳିଶ ଟଙ୍କା ସେଇଟା ପଚାଶ ଗଙ୍ଗା କୁଆଡ଼େ ଗଲେ କୁକୁଲି ଶହେ ଗ୍ରାମ ଚାଳିଶ ଟଙ୍କା ଶହେ ଗ୍ରାମ ଚାଳିଶ ଟଙ୍କା ଶହେ ଗ୍ରାମ ଚାଳିଶ ଟଙ୍କା ଚାରିଶହ ଟଙ୍କା ପଚାଶ ଟଙ୍କା ଭଲ ଅଛି ଏଇଟା କଣଟା ନା ନା ଏଇଟା ମୁଁ ଜାଣିଛି ଅଲଗା ପିଲାମାନଙ୍କୁ ଦେଲେ ଭଲ ଆରେ କଣ କଣ କିଣିଲ ରେ ସେଟା ସେଠି କୋବି ଗୋଟା କୋଡ଼ିଏ ଟଙ୍କା ଲେଖା ଚାଲ କେତେ ଟଙ୍କା କହୁଛି ମେମୋରି ଫୁଲ ହେଇଗଲାନି
ছাড়বি না হবে তুমি হ্যালো পূজা চালে চালে মতো ভোক লাগলে কন কিনে হ্যাঁ দেখো ভাই না মাড়ি পকাউছ সব কার নেউছ হ্যাঁ আউ লাইট যাক বড়িয়া বড়িয়া তো লাইট যাক আসছি কত টাকা নেলা এটা বেগ বি আসছি আহ 2000 অঙ্গুরে ফুল বি আসছি আর কোন সেটি কবি আছে স্যার কার নেব কত টাকা পচার নুটে খালি সুজি পাই কবি নয়।